এইটা কোন মଣିষ পুনিয়া সকালে কইব সঞ্জুକୁ ঘর ছাড় এইটা কোন সম্ভব? আরে তার লেখা আছে আজ সন্ধ্যা সুদ্ধা ঘর ন ছিলে সিধা আসে জিনিসপত্র বাহার করে মতো ধোকা মারি ভাত পরে তালা পকেই দেব। দেখিবা দেখিবা কেন সে তালা পকেই? ওহো তু জানিনু ঘর মালিক কেড়ে বড় লোক ସିଏ ନିଜେ ଆସିବନି ତାର ଚେଲା ଚାମୁଣ୍ଡା ପଠେଇ ଦେବ ମତେ ଧକ୍କା ମାରି ଘରୁ ବାହାର କରିଦେବ। କଣ ସମର୍ଥା ତୁ ତାର କଣ କରିପାରିବ? ତା ସହିତ ଫାଇଟିଂ କରିବୁ ଦେଖି ତାହେଲେ କଣ କରିବା? ମୁଁ ତ ସେଇଆ ଭାବୁଛି କଣ କରିବା ଆମେ ଏତେ ବଡ଼ ସହରରେ ମୁଣ୍ଡ ବୁଝିବାକୁ ମତେ ଟିକେ ଜାଗା ଖଣ୍ଡେ ବି ନାହିଁ। ଦିଦି ଘର ମାଲିକ କୁହ ଆମକୁ ଦିନେ ଦି ଦିନ ସମୟ ଦଉ କୋଉଠି ନା କୋଉଠି ଆମେ ଘରଟା ଠିକ କରି ତାଙ୍କ ଘର ଛାଡ଼ିଦେବା। ଆରେ ସେ କିଛି ଶୁଣିବାକୁ ରାଜି ନୁହଁ ବାରମ୍ବାର ଫୋନ କରି ଆଡେ ସେଠୁ କହୁଥିଲେ ଏଇଟା ଏକ ମୋବାଇଲଟା ମୁଁ ସୁଇଚ୍ ଅଫ୍ କରିଦେଇଛି। हेलो हेलो हाँ किए मैडम को फोन टा दे। दीदी फोन करछन्ती बाबा कहछन। हाँ हेलो किए कहुଥିଲେ? माँ डाकुला कालिया बापा डाकिला भेंडा पिला दिने मारपीट करथली सागा वाले डाकिले गुंडा 20 वर्ष रे छुड़ी गए झियो डाकिले लंडा फिक्स नाटा नथला बोली आधार कार्ड रे ना उठिला अनाम पंडा। ए पवन फोन पड़ा भर गले पांड्या नार मुंड टीण होई जा ओना पड़ा भर गले थर्ड फ्लोर रे भूमिकंप सृष्टि हुए पूरा सामान्य नाच वाली तू मते भी छकौछु ओ फोन रिसीव कर लो नहीं आज्ञा वो फोन चार्ज रखले फोनटा स्विच ऑफ हो गया। अरे जे थरे ओटा ओली तरे 10,000 लोकंकर बैटरी चार्ज होछि तार कोई बैटरी डाउन तू मते भी छकौछु वो मिछ कहू या सटर वो फोन स्विच ऑफ हो जाइतिला। ए वो घर में देखो वो घर में देखो तो मते आजी देखो तो हठात मोर घर भाग करते मैं जीते कुआरे मते टिके दिदिन समय दियंतु बहुत आड़े बोली सारले आज्ञा कोउठी भी घरटा ठीक हे परनु आपण हमहु दिने दी दिन समय देंतु हमें कोउठी ना कोउठी घरटा ठीक करी काम आपण घरटा छाड़ी दउ। अरे तो मैडम भाई तो ओडिशा सारा वाइया अरे अल्प ओटा ओटा खसई देले लोक माने स्टेज ऊपर चढ़ी गले अब टिके ओटा खसई देले ए ताको भाई कोन रूम रो अभाव रहिबो ना कोन अरे से तो चाहिले दामी होटल रे मास मास धरी रूम गुडा तो सब रिजर्व होई रहिछि रानी कोना मंचरे नाचुथवा नाचबाली हे पर आदिया अरे पैसा नहीं होटल रे सोचबा कॉल गाली मते आज गोटे दिन समय दियंतु मो काली को घर बुझिकरी चली जेबी तो देहटा मते आज गोटे नाचबाली हे पर अरे पैसा नहीं होटल रे सोचबा कॉल गाली ता देखो साल पाठरे नुहा क्या साल पाठ नुहा क्या चौथरे पलक त्यार से करसु ता देह होची लिबो बछके चौथरे प्रभु जगन्नाथଙ୍କର मूर्ति तियारी हमें ताले पूरा सती सावित्री ସେଇଟା ଆପଣ ଭଲ ଭାବରେ ଜାଣିଥିବେ ଆପଣ ସେଇ ଲୋକ ନା ଯିଏ ମତେ ଘର ଭଡ଼ା ଦେବ ବୋଲି କହି କହିଲେ ମ୍ୟାଡାମ ଆପଣଙ୍କ ପାଇଁ ଘର ଭଡ଼ା ଫିକ୍ସ ଆମ କଥାଟା ଟିକେ ବୁଝିଦେବେ ତ ଆପଣ ସେଇ ଲୋକ ନା ଯିଏ ରାତି ଅଧରେ 50 ଥର ଖଣ୍ଡେ ଦିଟା ରାତିରେ ଫୋନ କରନ୍ତି କଣ ଦିଟା ରାତିରେ ମିଶିକି ହनुमान ଚାଳିଶା ପଢିବାକୁ अरे आज भी ऑफर दउची तमे जदी चाहबो ताले घर होची तमरो आउ कडी जीवन पड़िबनी ए घर बदल करिया भी पड़िबो केमिति बुझेबी मु छि बुझी पारो आपण माने जहा भाबुचती मु आखिर सही रुह तू जणे अभिनेता कड़ा को मुखरा पाए कड़ा को पेट बसे देखो पता आती आपण माने जहा भाबुचती मु सही नुह
ଘରେ ପେଟ ପୋଷେ କଳାକୁ ନେଇ ମୁଁ ବଞ୍ଚେ। ଦେଖନ୍ତୁ ଆଜି ଗୋଟେ ଦିନ ଆମକୁ ରହିବାକୁ ଦିଅନ୍ତୁ। ଏତେ ରାତିରେ ମ୍ୟାଡାମକୁ ବାହାର କରିଦେଲେ ଆମେ ଯିବୁ କୁଆଡେ? କିଏ ଆମର ସାହାରା ହବ? ଅନାପଣ୍ଡା ସବୁବେଳେ ଫାଇଦାରେ ରହେ। ଆଉ ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ, କି କେହି ତାର ନୁହଁ। ବାବୁ ଏ 4ଟା ବେଳେ କହିଥିଲି ଘର ଖାଲି କରିବା ପାଇଁ, ଆସି ସନ୍ଧ୍ୟା ହେଲାଣି, ଘର କାହିଁ ଖାଲି କଲୁ? ଦେଖନ୍ତୁ ମତେ ଆଜି ଗୋଟେ ଦିନ ସମୟ ଦିଅନ୍ତୁ। ମୁଁ କାଲି ଆଡ଼କୁ ଘର ଘର ପୂଜାପୁଜି କରି ପୁଣି ଚାଲିଯିବି। ଠିକ ଅଛି, ତମେ ଯଦି କହୁଛ ତାହେଲେ ଆଜି ରାତିଟା ରହିବା ପାଇଁ ମୁଁ ତମକୁ ଦେବି, କିନ୍ତୁ ଘଣ୍ଟାଏ ପାଇଁ ମୁଁ ତମ ପାଖରେ ରହିବି। ରାଜି ତ? ଯିବି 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 ଆହୁରି ପୁରା ଅଛି। ତମ କଥା ମାନିବି, ଆଜି ରାତିରେ ତମେ ଏଇଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି। ରାଜି? ବାବୁ ଆରେ କଣ ବାବୁ ବାବୁ ହଉଛ? ଆରେ ଗାଡ଼ିରେ ରଥଫଳ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଖାଇବା ପିଇବା ମଜା କରିବା। ଆଉ ତାପରେ ଶଳା କୁକୁର କଣ କରି ଭାବୁଛ? ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ଉଠେଇବୁ? ଗୋଟେ ରାତି ଆଶ୍ରୟ ଦେବୁ ବୋଲି ତୁ ମୋ ପାଖରେ ଶୋଇବୁ? ନା ନା, ମୋର ଏଠି ରହିବା ଦରକାର ନାହିଁ। আমি ଯାଇଥାନ୍ତି, ଆଜି ଯିବି, ଏବେ ଯିବି। ଦିଦି ଏତେ ରାତିରେ ଏତେ ଗୁଡ଼ା ଜିନିଷ ପତ୍ର ନେଇ ଯିବା କେମିତି? ସେ ସବୁ କିଛି ଦରକାର ନାହିଁ। ରାଣୀପଡ଼ା ସିନା ଖଣ୍ଡଗିରି ଗଲେ, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ଏମିତି ଯୁଆଡ଼େ ଯିବ ଧାନ ଉଠିବ। ରାଣୀପଡ଼ା ଯୋଉଠି ଠିଆ ହବ ସେଠି ଭିଡ଼ ଜମିବ। ରାଣୀପଡ଼ା ଯୋଉଠି ନାଚିବ ସେଠି ଖଣ୍ଡଗିରି ମେଳା ମାର୍କେଟ। କେଇ ଜଣ ଦଲାଲ ଅସନ୍ତୁଷ୍ଟ କଳାକାର ଚାହିଁଲେ ମୋ ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି ଶେଷ କରିପାରିବେନି। ଭିତରକୁ ମୋର କେହି ଭଲ ଡ୍ରେସ୍ ନେଇ ମୁଁ ଚାଲିଯିବି। ତୁ ଅନାପଣାକୁ ଥାପଡ଼ ମାରିଛୁ, ଯେତେ ଶୀଘ୍ର ପାରୁଛୁ ତୁ ଚାଲିଯା। ଯୋଉ ଘଡ଼ିକ ପିନ୍ଧିଛୁ ସେଇଟା ବି ରହିଯିବାର ସମ୍ଭାବନା। ଦିଦି ଦିଦି ଚାଲ ଚାଲ ଆମେ ଏଠୁ ପଳେଇବା। ଆରେ ମୁଁ କେମିତି ପଳେଇବି କହିଲୁ? ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି। ମୋ ନନା ବୋଉଙ୍କ ଫଟୋ ନେଇ ମୁଁ କେମିତି ଚାଲିଯିବି ଏଠୁ? ଯିବୁ ନା ମୋ ବିଶ୍ୱରୂପ ଦେଖିବୁ? ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି ଯିବିନି ଯିବିନି। ଆରେ ବାହାର କଣ ଝିଅ? ଭାଇ ମୁଁ ତା ସାଙ୍ଗରେ ନାଚିବି। ଭାଇ ମୁଁ ତାକୁ ଟଚ୍ କରିବି। ଭାଇ ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି। ଏ ଶଳାଟା କିଏ? ହେ ତୁ ଏଠି କାଇଁ ଛିଡ଼ା ହେଇଛୁ? ମୁଁ ମ୍ୟାଡାମକୁ ପିଏ। ହଉ ହେଲା, ଡେଲି ତୁ ମ୍ୟାଡାମଙ୍କର ପିଉଥିଲୁ, ଆଜି ଆମେ ପିଇବୁ। ଆଉ ଦେଖନ୍ତୁ ବେ ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡାନ୍ସ। ତୁ ଯା। ଯାଉନୁ? ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି। କଣ କହିଲୁ? ଯିବୁ ନାହିଁ? ଏଠୁ ଆମେ ପଳେଇବା। ଦରକାର ପଡ଼ିଲେ ଆଜି ରାତିରେ କୋଉ ବସ୍ ଷ୍ଟାଣ୍ଡରେ ରହିବା, ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା। ଚାଲନ୍ତୁ ଦିଦି ଚାଲନ୍ତୁ। ସେଟା କଣ? ଚାଲନ୍ତୁ ଦିଦି, ଆଜି ରାତିରେ ବସ୍ ଷ୍ଟାଣ୍ଡରେ ରହିଯିବା, ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା। ଚାଲନ୍ତୁ ଦିଦି। ଆଉ ଆମକୁ ଆଇଟମ୍ ନ ଦେଖେଇ ପଳେଇବ? ଚାଲନ୍ତୁ ଦିଦି ଚାଲନ୍ତୁ। ହାତରେ କଣ ଧରିଛୁ? ସେଇଟା କଣ? ମୋ ନନା ବୋଉଙ୍କ ଫଟୋ। ନନା ବୋଉଙ୍କ ଫଟୋ ନା ମୁଁ ଘରୁ ଆଉ କଣ ନେଇକି